ताले ये होची सही गुंफा जोटारे प्रभु को 144 वर्ष धरी पाताली करी रखा जायतिला। अरे आनीगिरी पाताली कले एठारे 144 वर्ष रहली। एई पहाड़ नाम रो अनेक पहाड़ नाम अछि जोठारे जगन्नाथ महाप्रभु पाताली होती से पहाड़ नाम होची छोलिया पहाड़। से ऊपर को आमको किछ बाट जीवा पड़ो से ऊपर अछि प्रभु जोटारे पाताली होई रहितले सेटा को जीवा। आ जो रास्ता कथा कोठे पहाड़ को एई भली रास्ता हो सुविधा तो होई नै जदी आगो को होई पारे अवश्य। नमस्कार जय श्रीराम पुणि एक नुआ भिडियो आपण मानक सह आज आम जा पाताली श्रीक्षेत्र जोटार कि प्रभु जगन्नाथ बलभद्र सुभद्रा को 144 वर्ष धरी पाताली करी रखा जाता। ताले एडा आम बर्तमान अच्छे सोनपुटा जोटा कि सुवर्णपुर जिले में जाऊँ आठ पाखापाखि 30 किलोमीटर हे। ताले सांगर तो अच्छा जितेन्द्र भाई ताले सेठार पहुँचिले देखा केमी कौन परेश ताले आमर यात्रा आरंभ हो सारी आईटा आम बाहर बर्तमान सोनपुर ठारू जहाँ कि सुवर्णपुर नाम में परिचित आठ पाखापाखि 30 किलोमीटर हे। आगे बाहर आसिक विलंब हो सारे आम बाहर बर्तमान समय हो 9:30 आगे जल्दी बाहर तैयार था कहीं ना खरा हो जेहेतु पहाड़ उपर अच्छी से गुंफाटा को जीवा आम आउ ये देखुए एवं आम आसी पहुँची गलु कोर्ट समलाइ ग्राम निकट रे आठ मात्र अल्प बाट देखुए जोड़ा पाताली श्रीक्षेत्र को जीवार यहाँ है एंट्री गेटा जोड़ा एपट दे भीतर को जीवा आउ एटा होची पाताली श्रीक्षेत्र आपटे देखुए दुईटे रास्ता अच्छे जोटा सेपटे सीधा गले पहाच देखिए आमको ऊपर जावाक पड़ो जोटे जगन्नाथ मंदिर अच्छी जदि गाड़ी नहीं आसुचारे जापारे एटा तो रास्ता होवा आगु रास्तार सुविधा नाला एपटे रास्ता से मंदिर पाक जापारे किसी बाट पुणी गाड़ी नहीं गलापर से उपरू पुणी पहाड़ चढ़ जावाक पड़ो जोटे पाताली होते चलतु आम जाए बर्तमान पहाच देखि जा रास्ता जोटा गाड़ी नहीं जापर उपरको रास्तार एवं सुविधा हो जापटे आम पहाचरे जा सामने देखुए गोटे बस अच्छी गवर्नमेंट बस जोड़ा जोड़ा पाताली बर्तमान ये पूरी जाऊँ प्रतिदिन संध्या 6 से पूरी जाठार पूरी को जीवाई सुविधा अच्छी पुणी पाताली को आसीपर से पुणी सका 6 बाहर आपट पार्श्व देखुए गोटे पार्क अच्छी एवं जोटा कि नुआ या आगुरी तो रही लोक एवं विशेष नहाँ बहुत फांका अच्छी जगटा एटे जोटा आम रुहे पर्व आमर हुए रथजात्रा आ जगन्नाथ जहाँ पर्व अच्छे से ही समय टे गहली भिड़ रुहत नुआ वर्ष भिड़ रुहत प्राय फांका अच्छी कहीं ना आ देखुए तो तीन गोटी रथ अच्छी रथजात्रा होता है पालन करा जाए इठारे जेहेतु तीन ठाकुर अच्छा एटा तल पार्श्वर दृश्य एटा एक एठार गोटे मंदिर काम चली
ତାହେଲେ ଏଇଟା ଆମେ ତଳ ପାର୍ଶ୍ୱରେ ଅଛୁ, ଯେଉଁଟା ପାହାଚ ଦେଇକି ଉପରକୁ ଯିବାକୁ ପଡ଼ିବ ମନ୍ଦିର ପାଖକୁ, ସେପଟେ ଆମେ ଆସିଛୁ। ଆରପଟେ ତ ଗାଡ଼ି ନେଇଥାନ୍ତୁ, କିନ୍ତୁ ଏପଟେ ଯିବା ପାହାଚ ପଟେ ଦେଖିବା କେମିତି କ'ଣ ଅଛି। ଖରା ପ୍ରବଳ ହେଉଛି, ମୁଁ ଆଜି ମଜା। ଆଉ ଏଠାରେ ଲାଗିକରି ଅଛନ୍ତି ପ୍ରଭୁ ଜଗନ୍ନାଥ, ମା ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ଅଛି। କେତେ ଖାଲି ଜିତେନ୍ଦ୍ରକୁ ମୋତେ ଛାଡ଼ିଦେଲେ ଆଉ ଲୋକ ନାହାନ୍ତି। ହେ ସ୍ଥଳ ପାର୍ଶ୍ୱରେ ଥିଲେ କିଏ, ଯେଉଁମାନେ କାମ କରୁଛନ୍ତି ସେମାନେ ଥିଲେ, ଆଉ ବାକି ତ କାହିଁ ଏଇଠି ଟୁରିଷ୍ଟ କାହିଁ ଦେଖିନୁ ଆମେ ଏପର୍ଯ୍ୟନ୍ତ। ଦେଖିବା ଉପରେ କାଳେ ଥିବେ, ଯାଇଥିବେ। ଏତେ ଖରାରେ କିଏ ଆସିବ? ଏସବୁ ସିମେଣ୍ଟ ପାହାଚ ପର୍ଯ୍ୟନ୍ତ ହୋଇଛି, ଏଠାରୁ ମାଟି ରାସ୍ତା। ଉପରକୁ ଆସିଲା ପରେ ଏଇଟା ହେଉଛି ସେଇ ମନ୍ଦିର ଯେଉଁଠାରେ କି ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଆଉ ଦର୍ଶନ କରିବା। ଆଉ ଏଠାରେ ଦେଖୁଥିବେ ରୋଷଶାଳା ଅଛି ଗୋଟିଏ, ଯେଉଁଠାରେ କି ପ୍ରସାଦ ତିଆରି କରାଯାଇଥାଏ। ତ୍ରିକୁଟ କନ୍ଦର ଗିରି ନୀଳାଚଳବାସୀ ଜରା ଦେଖିଲା ଯେ ସର ଲାଗିଛି ପୟର। ଆମେ ବର୍ତ୍ତମାନ ଅଛୁ ପାତାଳି ଶ୍ରୀକ୍ଷେତ୍ରଠାରେ, ଆଉ ପ୍ରଭୁଙ୍କର ଯିଏ ପୂଜାର୍ଚ୍ଚନା କରୁଛନ୍ତି ଏଠିକାର ପୂଜକ, ସେ ବର୍ତ୍ତମାନ ଆମ ସହିତ ଅଛନ୍ତି। ସେ ପ୍ରଭୁଙ୍କ ବିଷୟରେ କିଛି କହିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପତାକାମୀ ଭଗବତୀ ମେ। ଆଜିକୁ ଷଷ୍ଠ ସପ୍ତମ ଖ୍ରୀଷ୍ଟାବ୍ଦର କଥା, ଯେତେବେଳେ ମହାପ୍ରଭୁଙ୍କୁ ରକ୍ତବାହ ବୋଲି ଗୋଟେ ପଠାନ ଆକ୍ରମଣ କଲା, ସେଇ ଟାଇମ୍ରେ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରୁ ଶଗଡ଼ ଗାଡ଼ିରେ ଆଣିଲେ ବାଙ୍କି ମହଣାକୁ। ବାଙ୍କି ମହଣାରୁ ଡଙ୍ଗା ସାହାଯ୍ୟରେ ଜଗନ୍ନାଥ ମହାପ୍ରଭୁ ଏଠାରେ ଆଣିକିରି ପାତାଳି କଲେ। ଏଠାରେ 144 ବର୍ଷ ରହିଲେ। ଏହି ପାହାଡ଼ ନାମର ଅନେକ ପାହାଡ଼ ନାମ ଅଛି, ଯେଉଁଠାରେ ଜଗନ୍ନାଥ ମହାପ୍ରଭୁ ପାତାଳି ହୋଇଥିଲେ ସେ ପାହାଡ଼ର ନାଁ ହେଉଛି ଛଳିଆ ପାହାଡ଼। ତାପରେ ଅଛି ଦାରୁକୋଣ କୁହାଯାଏ, ଏବଂ ତା ଉପରକୁ ଗଲେ ଆମର ସମଲେଶ୍ୱରୀ ପୀଠ ଅଛି, ଯାହାଫଳରେ ଗାଁ ନାଁ ହେଉଛି କୋଟ ସମଲାଇ। ତା ତଳକୁ ଗଲେ ଦାରୁ ଆମର ମାଧବ ଋଷି ଅଛନ୍ତି, ଯେଉଁଠାରେ ଋଷିମାନେ ତପସ୍ୟା କରିଥିଲେ ଗୁମ୍ଫା ଅଛି। ତା ଉପରକୁ ଗଲେ ଧ୍ୱନି ଗୁମ୍ଫା ଅଛି, ଯାହାଫଳରେ ସେ ଧ୍ୱନି ଗୁମ୍ଫାର ଶବ୍ଦ ସବୁବେଳେ ବାଜୁଥାଏ। ଏବଂ ଏଠାରେ ଲୋକନାଥ ମହାପ୍ରଭୁ ମଧ୍ୟ ଅଛନ୍ତି, ଯାହାର କାମ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନି, ସମସ୍ତେ ଲୋକ ଯାଇପାରୁନାହାନ୍ତି। ଏବଂ 144 ବର୍ଷ ପରେ ଯେ ଆଦ୍ୟ ଶଙ୍କରାଚାର୍ଯ୍ୟ ପୁରୀଧାମକୁ ଆସିଲେ, ଦେଖିଲେ ଜଗନ୍ନାଥ ମହାପ୍ରଭୁ ନାହାନ୍ତି। ତାପରେ ପଣ୍ଡା ପରିହାମାନଙ୍କୁ ପଚାରିଲେ ଯେ ଅଧା ପଣ୍ଡା କହିଲେ ସୋନପୁର ଯାଇଛନ୍ତି, ଅଧା ପଣ୍ଡା କହିଲେ ଆମେ ଜାଣିନୁ। ତାପରେ ଆଦ୍ୟ ଶଙ୍କରାଚାର୍ଯ୍ୟ ଧ୍ୟାନ ବସିଲେ, ଦେଖିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ପୋତି ଦେଇଛନ୍ତି ଏବଂ ବଟ ଗଛଟି ଲଗାହେଇଛି। ପଣ୍ଡା ପରିହାଡ଼ି ଶଙ୍କରାଚାର୍ଯ୍ୟ ଆସିଲେ ଏବଂ ସେଠାରୁ ସେ ବଟ ଗଛକୁ କାଟିଲେ ଏବଂ ଜଗନ୍ନାଥଙ୍କ ବିଗ୍ରହ ବାହାର କଲେ, ଯାହାଫଳରେ ଜଗନ୍ନାଥଙ୍କ ବିଗ୍ରହ ଉଇ ଖାଇ ଦେଇଥିଲାଣି। ଦାରୁ ବ୍ରହ୍ମ ନେଇକରି ଯାହାପରେ ପୁରୀରେ ଶ୍ରୀମନ୍ଦିରଠାରେ ଯେଉଁ 2:30 ହେଇଥିବ, ତାପରେ ଯାଇ ଦାରୁ ବିଗ୍ରହ ଅନୁପଣ କରାଯାଏ। ଏବଂ ଏଠାରେ ସେ ଜଗନ୍ନାଥଙ୍କର ଲୀଳା ଚାଲିଥିଲା, ଏଠାରେ ତାପରେ ଚାଲିଛି ଏବେ।
ଏଇ ତ କଲେ ତମ ହବାର କଣ ଏଇ ଗୁମ୍ଫା ଏଇ ଗୋଟେ ଗୁମ୍ଫା ଯୋଉ ନାଇଁ ନାଇଁ ଅନ୍ୟ ଗୁମ୍ଫା କଣ ସେଟା ହେଉଛି ଦାରୁ କଣ ଯେନାକି ଜଗନ୍ନାଥ ମହାପୁର ପାତାଳି ହେଇଥିଲେ ପାତାଳି ଉପରେ ହେଇଥିଲେ ଏଇ ମନ୍ଦିର ଛଲିଆ ପାଟ କହିଦେଇଛି ପରା ଛଲିଆ ପାହାଡ଼ ତା ନାଁ ଦାରୁ କଣ ଏଇଟା କେତେ ବର୍ଷ ହେଲା କୋଟା ମାନେ ପାତାଳି 144 ବର୍ଷ 144 କହିଦେଇଛି 144 ବର୍ଷ କହିଦେଇଛି ପୁରୁକୁ ଆସିଲା ପରେ ଏଠାରେ ଯେଉଁ ମନ୍ଦିର ଅଛି ଦେଖୁଥିବେ ପଛ ପାର୍ଶ୍ୱରେ ମୋର ସେଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି ଏ ମନ୍ଦିରରେ ଆଉ ତାପରେ ସେଇ ଉପରକୁ ଆମକୁ କିଛି ବାଟ ଯିବାକୁ ପଡ଼ିବ ସେଇ ଉପରେ ଅଛି ପ୍ରଭୁ ଯେଉଁଟାରେ ପାତାଳି ହୋଇ ରହିଥିଲେ ସେଠାକୁ ଯିବା ଆଉ ଯେଉଁ ରାସ୍ତା କଥା କହୁଥିଲି ଏ ହେଲା ସେଇ ରାସ୍ତା ରାସ୍ତା ନେଇ ଏଠାରୁ ମାନେ ଗାଡ଼ି ନେଇକି ତଳୁ ଏଇ ଉପରକୁ ଆସିପାରିବେ ଏପର୍ଯ୍ୟନ୍ତ ତାପରେ ଏଇଠୁ ଆପଣଙ୍କୁ ପୁଣି ଚଢ଼ିବାକୁ ପଡ଼ିବ ପାହାଡ଼କୁ ଏ ରାସ୍ତାର ସୁବିଧା ଆଗରୁ ନଥିଲା ଏବେ ଏଇଟା ନୂଆ ହୋଇଛି ବର୍ତ୍ତମାନ ଆମେ ଯାଉଛୁ ପାହାଡ଼ ଉପରକୁ ଜୟ ଜଗନ୍ନାଥ ଆସୁଛନ୍ତି ଯଦି ସାଙ୍ଗରେ ପାଣି ନେଇକି ଆସନ୍ତୁ ପାଣି ବଟଲ ଆଉ ଉପରେ ତ ସୁବିଧା ମିଳିବନି ତଳବାସରେ ଅବଶ୍ୟ ଦୋକାନ ଅଛି ମିଳିଯିବ ଏଇ ଉପରକୁ ପାଣି ନେଇକି ଆସନ୍ତୁ ଆଉ ଏମିତି ଖରାରେ ଆସିବେ ବୋଲେ ଉପରକୁ ଯାଇ ଆସିଲା ବେଳକୁ ଶୁଖି ଯାଇଥିବେ ଦୌଡ଼ି ବନ୍ଧା ଯାଇଛି ଲେହିଯିବ ଏଇଟାକୁ ଧରି ଧରି ଆର ସାହାରା ନେଇକି ଯିବେ ଚଢ଼ିବେ ଉପରେ ଯଦି ବି ଆମର ଶୀତ ଦିନେ ତ ବହୁତ ଭଲ ଚଢ଼ିବା ପାଇଁ ଏତେ କିଛି ହାଲିଆ ଲାଗିବନି ଆଉ ଯଦି ବି ଖରାଦିନେ ଆସୁଛନ୍ତି ବହୁତ ସକାଳୁ ଆସନ୍ତୁ ବୁଲିକି ଯାଆନ୍ତୁ କାହିଁକିନା ଖରା ଟାଇମ୍କୁ ବେଶୀ ରୁହନ୍ତୁନି ପାହାଡ଼ ଚଢ଼ିବେ 700 ମିଟର ପାଖାପାଖି ଏଇ ମନ୍ଦିର ଠାରୁ ଉପରକୁ 700 ମିଟର ଚଢ଼ିବେ ଆଉ ସେପଟେ ଜିତେନ୍ଦ୍ର ଭାଇ ତ ସିଏ ଟିକେ ଏନର୍ଜି ତାଙ୍କର ସରିଗଲାଣି ସେ ବର୍ତ୍ତମାନ ଦେଖି ସିଏ ଦୌଡ଼ିର ସାହାଯ୍ୟ ନେଇଛନ୍ତି ସିଏ ଧରି ଧରି ଆସିବାରେ ଲାଗିଲେଣି ଚାଲ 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 ମାଡ଼ି ଚା ଓହୋ ଭଗବାନ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହଁ ଏମିତି ଜୋସ୍ ଥାଉ ମାଡ଼ି ଆସ ଉପରକୁ ପଥ ତ ଅତ୍ୟନ୍ତ କଠିନ ଅଛି ଦୁଃଖ କରିବାର ଜମା ନାହିଁ ମାଡ଼ି ଚାଲ ଜୟ ଜଗନ୍ନାଥ ଆଉ ଜିତେନ୍ଦ୍ର ଭାଇ ମାଟି ଆସ ମାଟି ଆସ ସେ ଯେଉଁ ମୁଁ କହିଦେଲି ଟିକେ ଜୋସ୍ ପଳେଇ ଆସିଲା ହେ ଦୌଡ଼ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହଁ ଚାଲ ପାହାଡ଼ ପରିବେଶ ତ ଜଙ୍ଗଲ ରହିବ ବହୁତ ଭଲ ଲାଗୁଛି ପବନ ମଧ୍ୟ ହେଉଛି ଆଉ ବିଶେଷ ଦୂର ନାହିଁ ପାଖାପାଖି ହୋଇ ଆସିଲୁଣି ୱା ଏବେ ଆମେ ଆସି 700 ମିଟର ଉପରକୁ ଚଢ଼ିଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ ପାହାଡ଼ର ଶୀର୍ଷରେ ଓହୋ ଆଉ ଦେଖୁଥିବେ ପଛ ପାର୍ଶ୍ୱରେ କେଡ଼େ ସୁନ୍ଦର ଦୃଶ୍ୟ ଆଉ ଏଠାରେ ଗୋଟେ ଦୋଳି ଲଗାଯାଇଛି ମୁଁ ଆଗ ଟିକେ ଖେଳିଦିଏ ଓହୋ ଟିକେ ପବନ ବାଜିଯିବ ମୋତେ ବହୁତ ଗରମ ଲାଗିଲାଣି ଏ ଜିତେନ୍ଦ୍ର ହଁ ମୁଁ ଟିକେ ଦୋଳି ଖେଳୁଛି ଓହୋ ଦୋଳି ଟିକେ ଖେଳି ଦେଖା ଏପଟେ ପାହାଡ଼ ଶୀର୍ଷରୁ ଏପଟ ଭାଗକୁ ଦେଖନ୍ତୁ ତଳ ପାର୍ଶ୍ୱକୁ ପୁରା କୁହୁଡ଼ିମୟ ଦିଶୁଛି ଏବେ ଚାଲନ୍ତୁ ତଳକୁ ଯିବା ଯେଉଁଠାରେ କି ଗୁମ୍ଫା ଅଛି ବର୍ତ୍ତମାନ ଏପଟ ପାର୍ଶ୍ୱରେ ଦେଖୁଥିବେ ପଛ ପାର୍ଶ୍ୱରେ ଯେଉଁ ଅଛି ତଳକୁ ଯିବା ପାଇଁ ଗୁମ୍ଫା ନିକଟକୁ ଏବେ ଯେଉଁ ପାହାଚ ତିଆରି କରାଯାଇଛି ଏଇଟା ଆଗରୁ ନଥିଲା ଗୋଟେ ଦୌଡ଼ି ସାହାଯ୍ୟରେ ପୁଣି ତଳକୁ ଯାଉଥିଲେ ଧରି ଧରି ଲୋକମାନେ କିନ୍ତୁ ସୁବିଧା କରାଯାଇଛି ଏପଟେ ସିଡ଼ି ହୋଇଯାଇଛି
यार सुविधा हो जाए गुंफा निकट को जीवा पाई। जेतेबेले ई सीढ़ीर सुविधा होइ नथिला लोक माने एपट दे आसुथिले एडा देखुथे गछरे गोटे दौड़ी बंधा है ए रास्ता दे देखुथे केते ए रास्ता दे दौड़ी साहज से गुंफा निकट को जाऊ तलक तलक बहुत सुविधा हो जाए खाली आपन से पहाड़ ऊपर को आसवे कष्ट हबो तापर एठू पहाज हो गुंफा निकट को जीवाई आउ परिशेष आमे पहुँची सारू गुंफा निकट रे आउ ये देखुथिबे एटा होची सेई गुंफा जोठार प्रभु जगन्नाथ बलभद्र सुभद्रा को 144 वर्ष धरी पाताली करी रखा जाइथला। आसंदो एबे भीतर को जीवा श्री जगन्नाथ गुंफा दारुकोण भीतर को आउ गुंफा भीतर जोटा आमर चिमड़ी माने वास कर लाइट रो करंट व्यवस्था आसी लाइट गोटे लगी बास गुंफाटी एतिक रे सरी एठारे प्रभु को पाताली करी रखा जाइथिला। आ पछ पार्श्वर देखुथिबे व्यू बहुत सुंदर बर्तमान आम तो गुंफा देखी सारू पुणी थे जाऊ ऊपर को ताले बंधुगण ये थिला पाताली श्रीक्षेत्र आउ आपण माने तो गुंफा देखिले जोड़ारे प्रभु पाताली करी रखा जाइथिला। आउ भिडियोटी केमिति लागिला मतामत निश्चिंत देबे आउ समय बाहर करी एठाकु बुलिया कसंतु बहुत भल जगह शांति अछि बहुत सुंदर परिवेश आउ देखुथिबे आमे तो आसिलु रास्ता टिके अवश्य कठिन अछि परिश्रम पडुछि किंतु चलिबो आसंतु तथापि बहुत मजा लागिबो खुशी लागिबो सांगमानक सहित बुलिया कसंतु फैमिली सहित आसंतु एही भिडियोटिकु आज पई एतिक रे रखिबा फुनी देखा हबा एको नुवा भिडियो रे किछि नुवा जगह रे किसी नुआ कथा नहीं कि से पर्यटन रोचु नमस्कार जय श्री राम जय श्री राम।